ମାଟି ମାର ସେ କରୁଣ ଚିତ୍କାର ସଭିଏଁ ଶୁଣନ୍ତି ନିଜ କର୍ଣ୍ଣରେ। ତଥାପି ମଣିଷ ଦେଖି ଚାଲିଛି ବିକଳାଙ୍ଗ ହୋଇ ନୀରବତାରେ। ବିଶ୍ୱ ଶାନ୍ତି ରକ୍ଷା କରିବାକୁ ଯେଉଁ ହାତ ଦିନେ କରିଥିଲା ଶପଥ, ବିଶ୍ୱ ଶାନ୍ତି ରକ୍ଷା କରିବାକୁ ଯେଉଁ ହାତ ଦିନେ କରିଥିଲା ଶପଥ, ନିଜ ଖୁସି ପାଇଁ ସେଇ ହାତ ଆଜି, ନିଜ ଖୁସି ପାଇଁ ସେଇ ହାତ ଆଜି ଅସ୍ତ୍ରେ ଝରାଏ କେତେ ରକତ। ଦିନେ ଲଢ଼ୁଥିଲେ ଏକାଠି ହୋଇ ସ୍ୱାଧୀନତା ପାଇଁ ଜୀବନ ଦେଇ, ଦିନେ ଲଢ଼ୁଥିଲେ ଏକାଠି ହୋଇ ସ୍ୱାଧୀନତା ପାଇଁ ଜୀବନ ଦେଇ। ଆଜି ବି ଚାଲିଛି ଲଢ଼େଇ ସଭିଙ୍କ ନିଜ ସାମ୍ରାଜ୍ୟର ବିସ୍ତାର ପାଇଁ। ସ୍ୱାର୍ଥୀ ମନୋଭାବ ସାଥିରେ ନେଇ ବଢ଼ି ଚାଲିଛି ଏ ମଣିଷ ଧାଡ଼ି। ସ୍ୱାର୍ଥୀ ମନୋଭାବ ସାଥିରେ ନେଇ ବଢ଼ି ଚାଲିଛି ଏ ମଣିଷ ଧାଡ଼ି। ମଣିଷତ୍ୱ ଭୁଲି ହିଂସ୍ର ଜୀବ ହୋଇ, ମଣିଷତ୍ୱ ଭୁଲି ହିଂସ୍ର ଜୀବ ହୋଇ ନିଜ ଖୁସି ପାଇଁ ଯାଉଛି ମାଡ଼ି। ଯେଉଁ ମା ଦିନେ ଗର୍ବ କରୁଥିଲା ଗାନ୍ଧୀ ଗୋପବନ୍ଧୁ ଜନ୍ମ ଦେଇ, ଯେଉଁ ମା ଦିନେ ଗର୍ବ କରୁଥିଲା ଗାନ୍ଧୀ ଗୋପବନ୍ଧୁ ଜନ୍ମ ଦେଇ, ସେଇ ମା ଆଜି କାନ୍ଦଇ ନୀରବେ, ସେଇ ମା ଆଜି କାନ୍ଦଇ ନୀରବେ ଆଖିର ଲୁହରେ ରକ୍ତ ଝରେଇ। ସେଇ ମା ଆଜି କାନ୍ଦଇ ନୀରବେ ଆଖିର ଲୁହରେ ରକ୍ତ ଝରେଇ।